ନମସ୍କାର ଦର୍ଶକ ବନ୍ଧୁ, କୁଇଜ୍ ଏକ୍ସପ୍ରେସ୍ ଚ୍ୟାନେଲକୁ ସ୍ୱାଗତ। ଆଜିର ପ୍ରଶ୍ନ, କେଉଁ ପ୍ରାଣୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ପୁଣି ଥରେ, କେଉଁ ପ୍ରାଣୀ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶୋଇନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦିଏ? ପୁଣି ଥରେ, କେଉଁ ଜୀବ ମାଟି ଭିତରେ ଅଣ୍ଡା ଦିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଏଣ୍ଡୁଅ। ଏଣ୍ଡୁଅ ମାଟି ଭିତରେ ଅଣ୍ଡା ଦିଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ପୁଣି ଥରେ, କେଉଁ ଜୀବର କେବେ ବି ଆଖିପତା ପଡ଼ିନଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ମାଛ। ମାଛର କେବେ ବି ଆଖିପତା ପଡ଼ିନଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ପେଟରେ ଦାନ୍ତ ଥାଏ? ପୁଣି ଥରେ, କେଉଁ ଜୀବର ପେଟରେ ଦାନ୍ତ ଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କଙ୍କଡ଼ା। କଙ୍କଡ଼ାର ପେଟରେ ଦାନ୍ତ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଶୁର ଚାରୋଟି ପାକସ୍ଥଳୀ ଥାଏ? ପୁଣି ଥରେ, କେଉଁ ପଶୁର ଚାରୋଟି ପାକସ୍ଥଳୀ ଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗାଈ। ଗାଈର ଚାରୋଟି ପାକସ୍ଥଳୀ ଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ପୁଣି ଥରେ, କେଉଁ ଜୀବ ଛିଡ଼ା ହୋଇ ଶୋଇଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଘୋଡ଼ା। ଘୋଡ଼ା ଛିଡ଼ା ହୋଇ ଶୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ 100 ପ୍ରକାରର ଶବ୍ଦ କରିଥାଏ? ପୁଣି ଥରେ, କେଉଁ ଜୀବ 100 ପ୍ରକାରର ଶବ୍ଦ କରିଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ବିରାଡ଼ି। ବିରାଡ଼ି 100 ପ୍ରକାରର ଶବ୍ଦ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ପାଟିରେ ଚାଲେ? ପୁଣି ଥରେ, କେଉଁ ଜୀବ ପାଟିରେ ଚାଲେ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗେଣ୍ଡା। ଗେଣ୍ଡା ପାଟିରେ ଚାଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ତିନୋଟି ହାର୍ଟ ରହିଛି? ପୁଣି ଥରେ, କେଉଁ ଜୀବର ତିନୋଟି ହାର୍ଟ ରହିଛି? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଅକ୍ଟୋପସ୍। ଅକ୍ଟୋପସ୍ର ତିନୋଟି ହାର୍ଟ ରହିଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବକୁ ଆଘାତ ଦେଲେ ସେ ମଣିଷ ଭଳି କାନ୍ଦିଥାଏ? ପୁଣି ଥରେ, କେଉଁ ଜୀବକୁ ଆଘାତ ଦେଲେ ସେ ମଣିଷ ଭଳି କାନ୍ଦିଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଭାଲୁ। ଭାଲୁକୁ ଆଘାତ ଦେଲେ ସେ ମଣିଷ ଭଳି କାନ୍ଦିଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଝାଳ ଗୋଲାପୀ ରଙ୍ଗର ହୋଇଥାଏ? ପୁଣି ଥରେ, କେଉଁ ଜୀବର ଝାଳ ଗୋଲାପୀ ରଙ୍ଗର ହୋଇଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ଗଣ୍ଡା। ଗଣ୍ଡାର ଝାଳ ଗୋଲାପୀ ରଙ୍ଗର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ପରିଶ୍ରମୀ ପଶୁ କିଏ? ପୁଣି ଥରେ, ଦୁନିଆର ସବୁଠାରୁ ପରିଶ୍ରମୀ ପଶୁ କିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ପିମ୍ପୁଡ଼ି। ପିମ୍ପୁଡ଼ି ଦୁନିଆର ସବୁଠାରୁ ପରିଶ୍ରମୀ ପଶୁ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ କିଏ? ପୁଣି ଥରେ, ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ କିଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି ସିମ୍ପାଜି। ସିମ୍ପାଜି ଦୁନିଆର ସବୁଠାରୁ ବୁଦ୍ଧିମାନ ପଶୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ସବୁବେଳେ କାନ୍ଦୁଥାଏ? ପୁଣି ଥରେ, କେଉଁ ପ୍ରାଣୀ ସବୁବେଳେ କାନ୍ଦୁଥାଏ? ସାଙ୍ଗମାନେ, ଏହାର ସଠିକ୍ ଉତ୍ତରଟି ହେଉଛି କୁମ୍ଭୀର। କୁମ୍ଭୀର ସବୁବେଳେ କାନ୍ଦୁଥାଏ। ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।